ନମସ୍କାର, ରେଡିଓ ଓଡ଼ିଶାର ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣିବା ଆଜିର ମୁଖ୍ୟ ଖବର। ସ୍ୱାଭାବିକ ହେଲା ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ ନେତା। କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଆରମ୍ଭ କଲେ ଚାଷୀ। ପୁଣି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଲେ ଗଣଶିକ୍ଷକ ସଂଘ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ମାର୍ଚ୍ଚ 31 ସୁଦ୍ଧା ଜାତୀୟ ରାଜପଥରୁ ହଟିବ ମଦ ଦୋକାନ ଏବଂ ଆଜି ମଧ୍ୟରାତ୍ରିରୁ ଅଚଳ ହେବ ପୁରୁଣା 500 ଟଙ୍କିଆ ନୋଟ୍। ଏଥର ବିସ୍ତୃତ ଖବର। ଗତକାଲି ଗୃହ ମୁଲତବୀ ରହିବା ପରେ ଆଜି ପୁଣି ଥରେ ବିଧାନସଭା ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି। ଆଜିର ଅଧିବେଶନରେ ପ୍ରଥମେ ଅତିରିକ୍ତ ବିନିଯୋଗ ବିଲ୍ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ 2016-17 ଆର୍ଥିକ ବର୍ଷର ଅତିରିକ୍ତ ବିନିଯୋଗ ବିଲ୍ ଆଗତ କରିବେ। ଡିସେମ୍ବର 1 ତାରିଖରେ ଅର୍ଥମନ୍ତ୍ରୀ 6014.6 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିଥିଲେ। ଗତକାଲି ବାରମ୍ବାର ବିଧାନସଭା ମୁଲତବୀ ପରେ ଗିଲୋଟିନ୍ରେ ଖର୍ଚ୍ଚ ଦାବି ଆଗତ କରାଯାଇଥିଲା। ଅନ୍ୟପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ମହାନଦୀକୁ ନେଇ ମୁଖ୍ୟମନ୍ତ୍ରୀ ଗୃହକୁ ବିଭ୍ରାନ୍ତ କରିଥିବା ସେ ଅଭିଯୋଗ କରିଛନ୍ତି। 2010 ଅଗଷ୍ଟ 5 ତାରିଖରେ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି। ଗୃହରେ ମିଥ୍ୟା ବିବୃତ୍ତି ଦିଆଯାଏ ବୋଲି ବିଜେଡି ମୁଖପାତ୍ର କହିଥିଲେ, ତେଣୁ ସେ ମଧ୍ୟ ସ୍ୱାଧିକାର ଭଙ୍ଗ ପାଇଁ ଦାୟୀ ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅମାନୁଷିକ ମନୋଭାବକୁ ବିରୋଧ କରି ଆଜିଠାରୁ ଚାଷୀମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। କଳା ବ୍ୟାଚ୍ ପିନ୍ଧିବା ସହ ପ୍ରତ୍ୟେକ ଚାଷୀଙ୍କ ବାସଗୃହ ଆଗରେ କଳାପତାକା ଲଗାଇ ଆନ୍ଦୋଳନ ଜାରି ରଖିବାର ନିଷ୍ପତ୍ତି ନେଇଛନ୍ତି ଚାଷୀ। ଗତକାଲି ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଆୟୋଜନ କରାଯାଇଥିବା ସମାବେଶରେ ଯୋଗଦେବାକୁ ଆସିଥିବା ଚାଷୀମାନଙ୍କୁ ପୋଲିସ ଅଟକାଇଥିଲା। ସମାବେଶ ଆରମ୍ଭ ପୂର୍ବରୁ ପୋଲିସ ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଅଟକାଇ ରଖିବା ସହ ସେମାନଙ୍କୁ ଆକ୍ରମଣ କରିଥିବାର କେତେକ ସ୍ଥାନରେ ଅଭିଯୋଗ ହୋଇଛି। ପ୍ରଶାସନର ଏଭଳି ଏକ ଘୃଣ୍ୟ କାର୍ଯ୍ୟକୁ ଚାଷୀମାନେ ନିନ୍ଦା କରିଛନ୍ତି, ବିଷୋଦଗାର କରିବା ସହ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି ଯେ ଖଣି ମାଫିଆ ଏବଂ ଶିଳ୍ପପତିମାନେ ନିଜକୁ ଚାଷୀ କହୁଛନ୍ତି, ସେମାନଙ୍କର ଚାଷୀମାନଙ୍କ ପ୍ରତି କୌଣସି ଦରଦ ନାହିଁ ବୋଲି ଶ୍ରୀଯୁକ୍ତ ଦାସ କହିଛନ୍ତି। ଆଜି ପୁଣି ଥରେ ଗଣଶିକ୍ଷକ ସଂଘ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଦାବି ନେଇ ଗଣଶିକ୍ଷକ ଧାରଣା ଦେଇଛନ୍ତି। ସ୍ଥାୟୀ ମୋଡାଲିଟି ନେଇ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସହିତ ଆଲୋଚନା ହେବା ପରେ ମଧ୍ୟ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରିନଥିବା ସୂଚନା ମିଳିଛି। ଗତକାଲି ଗଣଶିକ୍ଷକଙ୍କ ସମସ୍ୟାର ସମାଧାନ ନେଇ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୋଡାଲିଟିକୁ ଚୂଡ଼ାନ୍ତ ରୂପରେଖ ଦିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ମଦ ଦୋକାନ ଉପରେ ସୁପ୍ରିମକୋର୍ଟ କଟକଣା ଜାରି କରିଛନ୍ତି। ଜାତୀୟ ରାଜପଥ ପାର୍ଶ୍ୱରେ ମଦ ବିକ୍ରି ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଛନ୍ତି। ଜାତୀୟ ରାଜପଥଠାରୁ 500 ମିଟର ମଧ୍ୟରେ କୌଣସି ମଦ ଦୋକାନ ରହିପାରିବ ନାହିଁ। ଆସନ୍ତା ବର୍ଷ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା 500 ମିଟର ଭିତରେ ଥିବା ସମସ୍ତ ମଦ ଦୋକାନକୁ ହଟାଯିବ। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମଦ ଦୋକାନଗୁଡ଼ିକରେ ଲାଇସେନ୍ସ ନବୀକରଣ କରାଯିବ ନାହିଁ ଏବଂ ରାଜପଥରେ ସମସ୍ତ ବିଜ୍ଞାପନ ହୋର୍ଡିଂକୁ ଉଠାଇବାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆଜି ମଧ୍ୟରାତ୍ରିରୁ ପୁରୁଣା 500 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ହେବ। ପାଣି, ବିଦ୍ୟୁତ୍ ବିଲ୍, ମେଡିସିନ୍ ଷ୍ଟୋର୍ ଇତ୍ୟାଦି ସ୍ଥାନରେ ଚଳାଇ ହେଉଥିବା ପୁରୁଣା 500 ଟଙ୍କିଆ ନୋଟ୍ ଆଉ ଆଜି ମଧ୍ୟରାତ୍ରିରୁ ବ୍ୟବହାର ହୋଇପାରିବ ନାହିଁ। ଗ୍ରାହକମାନେ କେବଳ ବ୍ୟାଙ୍କରେ ଏହି ପୁରୁଣା ନୋଟ୍କୁ ଡିପୋଜିଟ୍ କରିପାରିବେ। ସରକାର ଧୀରେ ଧୀରେ କ୍ୟାସଲେସ୍ ବ୍ୟବସ୍ଥାକୁ ସହଜ କରିବାକୁ ଏହିଭଳି ପଦକ୍ଷେପମାନ ନେଉଥିବା ଜଣାପଡ଼ିଛି। ଦିନକୁ ଦିନ ରାଜ୍ୟରେ କୁକୁରଙ୍କ ଆତଙ୍କ ବଢ଼ିବାକୁ ଲାଗିଛି। କେନ୍ଦୁଝରର ଝୁମ୍ପୁରା ବ୍ଲକ ନଈବୁଗା ଗ୍ରାମରେ କୁକୁର କାମୁଡ଼ିବା ଦ୍ୱାରା ଜଣେ 5 ମାସର ଶିଶୁ ଗୁରୁତର ହୋଇପଡ଼ିଛି। ଗୁରୁତର ହୋଇଥିବା ଶିଶୁ ଶିବନା ମୁଣ୍ଡା। ଶିଶୁଟିକୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ହାତୀଙ୍କ ଆତଙ୍କ ମଧ୍ୟ ବଢ଼ିବାକୁ ଲାଗିଛି। ଆଠଗଡ଼ ଅନ୍ତର୍ଗତ ରାଧାମାଧବପୁର ଗ୍ରାମରେ ହାତୀପଲ ପଶି ବହୁ କ୍ଷୟକ୍ଷତି କରିଥିବା ସୂଚନା ମିଳିଛି। ଜଣଙ୍କ ଗୁହାଳ ଭିତରେ ହାତୀପଲ ପଶି ଆକ୍ରମଣ କରିବା ଫଳରେ 3ଟି ମଇଁଷିର ମୃତ୍ୟୁ ହୋଇଥିବା ବେଳେ 4ଟି ମଇଁଷି ଗୁରୁତର ହୋଇପଡ଼ିଛନ୍ତି। ଏହା ସହିତ ହାତୀପଲ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଥିବା ଜଣାପଡ଼ିଛି। ଖବର ଶେଷ କରିବା ପୂର୍ବରୁ ଆସନ୍ତୁ ପୁଣି ଥରେ ଶୁଣିନେବା ମୁଖ୍ୟ ଖବର।
ସ୍ୱାଭାବିକ ହେଲା ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଶାନ୍ତିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ ନେତା। କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଆରମ୍ଭ କଲେ ଚାଷୀ। ପୁଣି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଲେ ଗଣଶିକ୍ଷକ ସଂଘ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ମାର୍ଚ୍ଚ 31 ସୁଦ୍ଧା ଜାତୀୟ ରାଜପଥରୁ ହଟିବ ମଦ ଦୋକାନ ଏବଂ ଆଜି ମଧ୍ୟରାତ୍ରିରୁ ଅଚଳ ହେବ ପୁରୁଣା 500 ଟଙ୍କିଆ ନୋଟ୍। ଶେଷ ହେଲା ରେଡିଓ ଓଡ଼ିଶା ଅପରାହ୍ନ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।